ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଖାଲସା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏବେ ଲକଡାଉନ୍ ଚାଲିଛି। ତ ଏହି ଲକଡାଉନ୍କୁ ନେଇ ଗରିବମାନେ ବହୁତ ହଇରାଣ ଅନୁଭବ କରୁଛନ୍ତି। ତ ସେମାନଙ୍କୁ ଏବେ ଆଉ କୌଣସି ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିବନି, କାହିଁକି ନା ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଦେଖିବା। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଡିଟେଲ୍ସ ଖବରଟି କ'ଣ ଅଟେ। ଲକଡାଉନ୍ ଯୋଗୁଁ ଗରିବ ହିତାଧିକାରୀଙ୍କୁ ମାଗଣାରେ ରାସନ ଦେବେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଓ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଏବେ ଲକଡାଉନ୍ ଚାଲିଥିବାରୁ ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଓ ପରିବାର ପିଛା 1 କିଲୋଗ୍ରାମ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଚାଉଳ ଓ ଡାଲି ମାଗଣାରେ ଯୋଗାଇ ଦିଆଯିବ। ତେବେ ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଏହି ଚାଉଳ ଓ ଡାଲି ବଣ୍ଟନ କରାଯିବ। ଏହି ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାରର 3,78,829 ହିତାଧିକାରୀ ଉପକୃତ ହେବେ। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାର ଓ 2,86,06,239 ହିତାଧିକାରୀ ଲାଭ ପାଇବେ। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାର 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯାଇଥିବା ଚାଉଳ ସହ ଅତିରିକ୍ତ ଭାବେ ଏହି ଚାଉଳ ଓ ଡାଲି ମାଗଣାରେ ମିଳିପାରିବ। ତ ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ଅନୁରୋଧ, ସରକାରଙ୍କର ଏପରି ଗୋଟିଏ ଗୋଟିଏ ନିଯୁକ୍ତି ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ସବୁଦିନ ପାଇଁ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।